ପୁଅ। ଆଜ୍ଞା। ପଣିକିଆ ବହିଟା ଆଣିଲୁ? କୋଉଟା ପଣିକିଆ ହେଇଯା, ଆଣିଯା। କଣ ପାଟିରେ ଏଟା ଖାଉଛୁ? ଆଁ? ବାବା, ଗୁଆ ଖାଉଛି। ଗୁଆ ତତେ କିଏ ଦେଲା? କାହିଁ ସେ ଗୁଆ ଖାଇଲୁ? ଆଉ ଖାଇବିନି ବାବା। ହଁ, ତମ ମନା କରିଥିଲି ଗୁଆ ଖାଇବୁନି। ବଦମାସ, କେବେ ଖାଇବୁନି। ଆଉ ଖାଇବିନି ବାବା। ଯୋଉଦିନ ଖାଇବୁ, ବାଡେଇକି ପିଠିରେ ଚୋପା ଉଠେଇଦେବି। ଆଉ ଖାଇବିନି ବାବା। ହୁଁ, ଛୋଟ ପିଲା ସେଟା ଖାଆନ୍ତି? ବଦମାସ ପିଲା। ତମକୁ କେତେ ଥର ମନା କରିଛି, ସେଗୁଡ଼ା ଖାଇବନି। ଆରେ, ଏଇ ଗୋଟାକ, ତମେ ବିଶ୍ୱାସ କର, ଏଇ ଗୋଟାକ ମୁଁ କେତେ ଦିନ ହେଲା ଖାଇନଥିଲି, ଏଇ ଗୋଟାକ ଖାଇଥିଲି। ସେଟା ଖାଇଲେ ପିଲା ଶିଖୁଛନ୍ତି। ତମେ ତ ସଜାଡ଼ି ହେଇପାରୁନ, ପିଲାକୁ କଣ ମନା କରୁଛ? ଆରେ, ଏଇ ଗୋଟେ ଖାଇଦେଇଛି। ବାଜେ ଲୋକଟା ନିହାତି। ଏ ଖାଲି ଗୁଆ। କାହିଁକି ସେ ଗୁଆ ଖାଇବ ମୁଁ ଯେ? ପତି ଫତି ଆଉ ଖାଉନି। କାହିଁକି ସେ ଗୁଆ ଖାଇବ ଯେ? ହଉ, ଆଉ ଖାଇବେନି ଏଇଠୁ, ଆଉ ଏଠୁ ଖାଇବେନି। ଆଚ୍ଛା, ନିଶା ଦ୍ରବ୍ୟ ଖାଇବା ଠିକ୍ ନୁହେଁ, ଏ କଥା ଛୋଟବେଳୁ ସାର୍ ମାନେ, ବାପା ମା ସମସ୍ତେ ଶିଖଉଥିଲେ। କିନ୍ତୁ ଏ ଶିଖେଇବା ଭିତରେ ଗୋଟେ କଥା ଆପଣ ମାର୍କ କରିଥିବେ, ସେମାନେ ପାଟିରେ ପାନ ପୁଡ଼ିଆ ସବୁ ଚୋବେଇ କହୁଥିବେ, ଆମେ ଟିକେ ସୁପାରି ଖୁସିରେ ମାଗିକି ଖାଇଦେବା ନା ନାହିଁ, "ଏ, କାହିଁ ସେ ଗୁଆ ଖାଇଲୁ? କାହିଁ ସୁପାରି ଖାଇଲୁ?" ଏମିତି କହୁଥିଲେ ତ ଆମେ ଡରିକି ଫୋପାଡ଼ି ଦେଉଥିଲେ। କିନ୍ତୁ ମନରେ ଆମର ତ ସନ୍ଦେହ ହେଉଥିଲା ଯେ ଇଏ ତ ଚୋବଉଛନ୍ତି, ଏଇଟା କ'ଣ ଏମିତି ଗୋଟେ ଟେଷ୍ଟି ଆଇଟମ୍ ଯେ ଆମକୁ ଦେବାକୁ ମନା କରୁଛନ୍ତି? ୟା ତ ତାଙ୍କୁ ପାଉନି ଖାଇବାକୁ, ୟା ତ ଟେଷ୍ଟି ଆଇଟମ୍ଟା ତାଙ୍କୁ ଭଲ ଲାଗୁଛି, ସେ ଖାଇ ଦେଉଛନ୍ତି ଆଉ ଆମକୁ ଦେବାକୁ ଇଚ୍ଛା କରୁନାହାନ୍ତି, ପାତର ଅନ୍ତର କରୁଛନ୍ତି। ଆଉ ଧୀରେ ଧୀରେ ଆମେ ବଡ଼ ହେଲା ପରେ ଯେତେବେଳେ ଜାଣିଲେ ଯେ ନାଇଁ, ପ୍ରକୃତ ଏଇଟା ଟେଷ୍ଟି ଆଇଟମ୍, ଆମେ ଖାଇବା ଷ୍ଟାର୍ଟ କଲେ। ଆମେ ବି ଆଉଁ ଆଉଁ କରିକି ପିଲାକୁ, ଆମ ପିଲାକୁ ଜ୍ଞାନ ଦେଲେ ଯେ କାହିଁ ଖାଉଛୁ? ଖାଇବୁନି ଆଉ, ହେଲା? ଯେଉଁଦିନ ଖାଇବୁ, ବାଡ଼େଇବି। କିନ୍ତୁ ଆମେ ଚାକୁର ଚାକୁର କରୁଥିଲେ, ଆମ ପିଲା ବି ସେଇଆ ଭାବିବେ ଯେ ବାପା ତ କି ମା କି ଗୁରୁ ଯିଏ ବି ହଉ, ଏମାନେ ତ ଚୋବେଇ ଖାଉଛନ୍ତି, ଆମକୁ କାହିଁ ମନା କରୁଛନ୍ତି? ଏଣୁ ଖରାପ ଅଭ୍ୟାସ ଆକ୍ଚୁଆଲି କେହି ଛାଡ଼ି ବି ପାରିବେନି ଥରେ ଯିଏ ଖାଇଦେଇଛି। ଆମକୁ ଜ୍ଞାନ ସେମାନେ ଦେଉଥିଲେ, ତାଙ୍କଠୁ ଶୁଣିକି ଆମେ ଜ୍ଞାନ ପାଇଲେ, ଆମେ ବି ଖାଇବା, ଆମ ପିଲାମାନଙ୍କୁ ଜ୍ଞାନ ଦେବା। ଏମିତି ଜ୍ଞାନ ଦେଇ ଦେଇ ଲାଷ୍ଟକୁ ଏ ପ୍ରଥା ଚାଲିବ, ନହେଲେ ନିଶା ଦ୍ରବ୍ୟ ବିକ୍ରି ବି ହେବନି, ଆମ ଦେହ ବି ଖରାପ ହେବନି। ଏଣୁ ଖାଇଚାଲ, ନିଜେ ଜ୍ଞାନ ବି ଦେଇ ଚାଲ। ଓଲଟା ସବୁ ଜିନିଷ ଘରେ ଆଣିକି ଖାଇବା, ବାହାରେ ଖାଇଦେଇକି ଆସିବା, ପିଲା ଶିଖିବେନି କି ଦେଖିବେନି ସେ କଥା ବି ନାହିଁ। ସବୁ ଘରେ ଆଣିବା, ଚୋବେଇବା ପିଲାଙ୍କ ଆଗରେ। ପାଠ ପଢ଼େଇଲା ବେଳେ ବି ବାଟୁ କଟ ସଟନ କଟ ପଣିକିଆ ପଚାରିବା। ସ୍ତ୍ରୀ ସ୍ତ୍ରୀ ମନା କରିଥିବ, ତମେ ପିଲା ଆଗରେ କେବେ ଖାଇବନି, କିନ୍ତୁ ଆମେ ପିଲା ଅପେକ୍ଷା ସ୍ତ୍ରୀକି ଅଧିକା ଡରିବା, କାହିଁକିନା ସିଏ କାଳେ ଶିଖିଯିବ ଖାଇବା, ହେଲା? ଏଣୁ ଖାଆନ୍ତୁନି କି ପିଲା ଆଗରେ ଏଇ ଜ୍ଞାନ ଦିଅନ୍ତୁନି। ଶେଷକୁ ଆମେ ଜ୍ଞାନ ଦେବା, ପିଲା ଶିଖିବ, ସିଏ ଖାଇବ, ତା ପିଲାକୁ ଶିଖେଇବ, ଏମିତି ପ୍ରଥା ଚାଲିବ, ହେଲା? ନିଜେ ଆଗ ସଚେତନ ହୁଅ, ତାପରେ ପିଲାଙ୍କୁ ଜ୍ଞାନ ଦେବ। ନହେଲେ ଏ ଫାଲତୁ ଜ୍ଞାନ ବାଣ୍ଟିବା ଦରକାର ନାହିଁ। ଧନ୍ୟବାଦ।